ଆମ ମୁଖ୍ୟମନ୍ତ୍ରୀ ଏମିତି ଯେ ରାତି ସାରା କାମ କଲେ, ପୁରା ରାତି ଅନିଦ୍ରା ରହି ବାତ୍ୟା ଦାନା ସହ ଲଢ଼ିଲେ, ରାତି ତମାମ ଲୋକଙ୍କ ସୁଖ ଦୁଃଖ ସୁବିଧା ଅସୁବିଧା ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ। ପ୍ରତିଟି ସମୟରେ ନେଇଥିଲେ ବାତ୍ୟାକୁ ନେଇ ଅପଡେଟ। ଆଗରୁ ଏମିତି କେବେ ନଥିଲା, ଓଡ଼ିଶା ଅନେକ ବାତ୍ୟାର ସାମ୍ନା କରିଛି, ହେଲେ ପ୍ରଥମ ଥର ପାଇଁ ରାତି ତମାମ ଉଜାଗର ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। ରାତି ପାହି ସକାଳ ହୋଇଗଲା, ହେଲେ ମୁଖ୍ୟମନ୍ତ୍ରୀଙ୍କ ଆଖି ପତା ପଡ଼ିଲା ନାହିଁ। ସେମିତି ସରକାରୀ କର୍ମଚାରୀଙ୍କ ସହ ମିଶି କାମ କଲେ, ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ନିଜେ ସବୁ କାର୍ଯ୍ୟର ତଦାରଖ କଲେ, କାହାରି ଉପରେ ନିରୀକ୍ଷଣ ଦାୟିତ୍ୱର ଭାର ଛାଡ଼ିଦେଲେ ନାହିଁ। ପ୍ରତି ସେକେଣ୍ଡରେ ଦାୟିତ୍ୱରେ ଥିବା ମନ୍ତ୍ରୀ, ଆଇଏଏସ୍, ଜିଲ୍ଲାପାଳଙ୍କ ସହ କଥା ହେଲେ। ଯେପର୍ଯ୍ୟନ୍ତ ଜିରୋ କାଜୁଆଲିଟିର ଶବ୍ଦ ସେ ଶୁଣିନଥିଲେ, ସେ ପର୍ଯ୍ୟନ୍ତ ଅଫିସ୍ ଛାଡ଼ିନଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି। 24 ରାତି 25 ସକାଳ ସବୁଠାରୁ ଥିଲା ଗୁରୁତ୍ୱପୂର୍ଣ୍ଣ। ଏମିତି ସ୍ଥିତିରେ ମୁଖ୍ୟମନ୍ତ୍ରୀ କେମିତି ବା ଶୋଇପାରିଥାନ୍ତେ? ଶୋଇଯାଇଥିଲେ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲାଉଥିବା ମୋହନକୁ ସବୁ ଲୋକ କ'ଣ କହିଥାନ୍ତେ? ହଁ ଆଜ୍ଞା, 24 ବର୍ଷର ସରକାର ଭାଙ୍ଗିବା ପରେ ଓଡ଼ିଶାରେ ସରକାର ଗଢ଼ିଛି ବିଜେପି, ଆଉ ସରକାର ଗଢ଼ୁ ଗଢ଼ୁ ଓଡ଼ିଶାକୁ ମାଡ଼ି ଆସିଥିଲା ବାତ୍ୟା ତାଣ୍ଡବ। ରାଜ୍ୟ ସରକାରଙ୍କ ପାଖରେ ଥିଲା ବଡ଼ ଚ୍ୟାଲେଞ୍ଜ। ବିରୋଧୀ ଚାହିଁ ରହିଥିଲେ କେମିତି ସରକାର ବାତ୍ୟାର ମୁକାବିଲା ନ କରିପାରୁ, ଯାହାପରେ ବିରୋଧୀମାନେ ବାତ୍ୟା ରଣନୀତିକୁ ନେଇ ଟାର୍ଗେଟ୍ କରିଥାନ୍ତେ, ହେଲେ ମୋହନ ଏମିତି ସୁଯୋଗ ଦେଲେ ନାହିଁ। ସବୁ ଦାୟିତ୍ୱକୁ ନିଜେ ତୁଲାଇଲେ, ମିଟିଂ ପରେ ମିଟିଂ ଡାକିଲେ, ପ୍ରତି ସେକେଣ୍ଡରେ ବସୁଥିଲା ମିଟିଂ, କାରଣ ସରକାର ନୂଆ, ଅନୁଭୂତି ମଧ୍ୟ ନୂଆ ଥିଲା। କିନ୍ତୁ ଜିରୋ କାଜୁଆଲିଟିର ନାରାକୁ ସଫଳ କରାଇଦେଲେ ମୋହନ, କାହାରି ଜୀବନ ପ୍ରତି ମଧ୍ୟ ବିପଦ ଆସିଲା ନାହିଁ। ଜିଲ୍ଲାପାଳଙ୍କ ଠାରୁ ଉପଜିଲ୍ଲାପାଳ ସମସ୍ତେ ବାତ୍ୟା ସ୍ଥଳରେ ଯାଇ ଲୋକମାନଙ୍କ ପାଖରେ ରହିଥିଲେ। ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରଖି ସମସ୍ତ ପରିସ୍ଥିତିକୁ ଏବଂ ସମସ୍ତ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି। ଆମର ଯେଉଁ ଲକ୍ଷ୍ୟ ଥିଲା ଜିରୋ କାଜୁଆଲିଟି, ତାହା ସଫଳ ହୋଇଛି ଏବଂ ତାହା ଆମେ ହାସଲ କରିଛୁ। ପ୍ରଶାସନିକ ତତ୍ପରତା ଯୋଗୁଁ ଏବଂ ସେମାନଙ୍କର ସମୟୋପଯୋଗୀ ଉପଯୁକ୍ତ ପଦକ୍ଷେପ ଯୋଗୁଁ ଆମେ ସମ୍ପୂର୍ଣ୍ଣ ଭାବରେ ଏହା ସଫଳ ମୁକାବିଲା କରିପାରିଛୁ। ବାତ୍ୟା ଆସିଲା, ବାତ୍ୟା ଗଲା, ପ୍ରଚଣ୍ଡ ବାତ୍ୟା ତାର କରାଳ ରୂପ ଦେଖାଇଲା, ହେଲେ ଲୋକମାନଙ୍କ ଜୀବନ ପ୍ରତି ଟିକେ ବି ବିପଦ ଆସିଲା ନାହିଁ। ମୋହନ ସରକାର ଏମିତି ପରିଚାଳନା କଲେ ଯେ ଯେମିତି ଏହା ପୂର୍ବରୁ ଅନେକ ବାତ୍ୟାକୁ ପରିଚାଳନା କରିଥିଲେ। ଲୋକେ ଏବେ କହୁଛନ୍ତି ଏମିତି ଆମେ କେବେ ଦେଖିନୁ, ଆମ ପାଖରେ ସବୁ ବଡ଼ ବଡ଼ ଅଫିସରମାନେ ଆସି ଉପସ୍ଥିତ ରହିଥିଲେ, ବିରୋଧୀଙ୍କ ମୁହଁ ପୁରା ଚୁପ୍। ଏମିତି ବାତ୍ୟା ପରିଚାଳନାକୁ ଦେଖି ବିରୋଧ କରିବାକୁ ବି ତାଙ୍କ ପାଖରେ ଆଉ ଶବ୍ଦ ନାହିଁ। ମୋହନଙ୍କ ବାତ୍ୟା ପରିଚାଳନା ପାଇଁ ଏବେ ସବୁଆଡ଼େ ଚର୍ଚ୍ଚା, ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ମଧ୍ୟ ଅନିଦ୍ରା ରହିଥିଲେ ମୋହନ। ବାତ୍ୟାକୁ ନେଇ ପ୍ରତି ସେକେଣ୍ଡରେ ଭିଡ଼ିଓ ମାଧ୍ୟମରେ ଦେଖୁଥିଲେ ଦୃଶ୍ୟ। ଉନ୍ନତ ଖାଇବାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଉପରେ ଦେଇଥିଲେ ଅଧିକ ଗୁରୁତ୍ୱ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। Style shoes, we are in style.